ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠି ମୋର ସବୁ ପ୍ରକାର ମାଛ ସଜେଇ ମୋର ବେପାର ଆରମ୍ଭ କଲି। ପ୍ରଥମେ ମୁଁ ମୋର ହୋଟେଲ ମାଛ ସବୁ କାଟିକି ରେଡି କରି ରଖିଦେଲି। ମୋ ଭିଡିଓ ଦେଖି ସାର୍ ସିଡିଏ 10 ନମ୍ବରରୁ ଆସି ଯାଇଥିଲେ। ଗୋଟେ 2.5 କିଲିଆ ବିନା ମଞ୍ଜିଆ ରୋହି ମାଛ କାଟି ବାଏ କହି ପଳେଇଲେ। ନାଲି ଗଞ୍ଜି ପିନ୍ଧି ଭାଇ ଜଣକ ଆସିଲେ। ମତେ କିଲେ ବଡ ରୋହି ମାଛର ପେଟି କାଟିକି ଦିଅ ବୋଲି କହିଲେ। ମୁଁ ତାଙ୍କୁ କାଟିକି ଦେଇଦେଲି। କମଲ ସାର୍ ଆସି ଯାଇଥିଲେ। କହିଲେ, ଜିଅନ୍ତା ରୋହି ମାଛ ମତେ କିଲେ କିଲେ ଦିଟା ଦିଅ। ମୁଁ ତାଙ୍କର 1 କିଲିକିଆ ମାଛ ରାଉଣ୍ଡ ପିସ୍ ଆଉ ଗୋଟେ ପେଟି ପିସ୍ କରିଦେଲି। ସେ ନେଇକି ପଳେଇଲେ। ଗୋଟେ ବଡ 4 କିଲିଆ ଭାକୁର ମାଛ କାଟି ମୁଁ ଲୋକମାନଙ୍କ ପାଇଁ ସଜେଇକି ରଖିଦେଲି। ଭାଇ ମୋର ଅର୍ଡର ଦେଇଥିଲେ 2 କିଲୋ ଜିଅନ୍ତା କଙ୍କଡା ଆଉ 1.5 କିଲୋ ବଡ ଚୁଙ୍ଗୁଡି। ମୁଁ ତାଙ୍କର ଆଣି ରେଡି କରି ରଖିଥିଲି। ସେ ଆସିକି ନେଇକି ପଳେଇଲେ। ଆମ୍ବ ଗୋଦାମ ମାଲିକ ଭାଇ ଆସିକି ଗୋଟେ 2 କିଲିଆ ରୋହି ମାଛ କାଟି ନେଇକି ପଳେଇଲେ। ମୁଁ ମୋର ହୋଟେଲ ମାଛ ରେଡି କରିଦେଇଥିଲି। ରାଜା ଭାଇ ଆସି ତାଙ୍କ ହୋଟେଲ ମାଛ ନେଇ ପଳେଇଲେ। ପୁଅ ଆମର ଚଷମା ପିନ୍ଧି ହିରୋ ଲୁକ୍ ଦେଇ କିଲେ ମାଛ ନେଇକି ପଳେଇଲା। ଦୋକାନରେ ମୋର ଭିଡ ହେଇଯାଇଥିଲା। ମୁଁ ସମସ୍ତଙ୍କର ସବୁ ମାଛ ଦେଇଦେଲି। 1, 2, 3, 4, 5, 6, 7, 8, 9, 10, 11, 2। ମୋ ବେପାର ସାରି ମୋ ଛୋଟବେଳ ସାଙ୍ଗ ନେଉଳ ସହିତ ଆମ କାରରେ ଚାଲିଲି ଏକ୍ଜାମ ଦବାକୁ। ମୁଁ ଏକ୍ଜାମ ସେଣ୍ଟରରେ ପହଞ୍ଚିଗଲି। ଏକ୍ଜାମ ସେଣ୍ଟରରେ ପହଞ୍ଚିକି ମୋ ପରୀକ୍ଷା ଦେଇ ଘରକୁ ଫେରିଲି। ଆପଣମାନଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।